ପୁଣି ଏକ କଲରାପତରିଆ ବାଘଛାଲ ଜବତ। ବାଘଛାଲ ବିକ୍ରି ପାଇଁ ଡିଲ୍ ବେଳେ ତିନି ଜଣ ଅଭିଯୁକ୍ତଙ୍କୁ ମାଡ଼ି ବସିଲା ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ତାରଙ୍ଗ ଟୁହିଳାମାଲ ପୋଲ ନିକଟରେ 5 ଲକ୍ଷ ଟଙ୍କାରେ ବାଘଛାଲ ବିକ୍ରି ପାଇଁ ଡିଲ୍ ହେଉଥିଲା। ଆଉ ଖବର ପାଇ ସେଠାରେ ଚଢ଼ାଉ କରିବା ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ରିଆମାଳ ଥାନା ଜଡ଼ାଗୋଳା ଗାଁର ପତି ବେହେରା ଏବଂ କାଇଁସର ଗାଁର ଟିକେଲ ବେହେରା ଓ ରଞ୍ଜନ ନାୟକ। ତେବେ ସେମାନଙ୍କ ନିକଟରୁ ବାଘଛାଲ ଜବତ କରାଯାଇଛି। ବାଘଛାଲଟିକୁ କେଉଁ ଜଙ୍ଗଲରୁ ମରାଯାଏ, ବାଘଛାଲକୁ କେଉଁଠାରେ ବାଘ ଶିକାର କରିବା ପରେ ଅଣାଯାଇଥିଲା ଏବଂ କାହାକୁ ବିକ୍ରି କରିବାକୁ ବାଘଛାଲ ଆସିଥିଲା ସେ ନେଇ ଖୋଳତାଡ଼ ହେଉଛି। ଏଥିରେ ଅନ୍ୟ କେଉଁମାନେ ସାମିଲ ହୋଇଛନ୍ତି ସେ ନେଇ ଅଧିକ ତଦନ୍ତ ଚାଲିଥିବା ସାମ୍ବାଦିକ ସମ୍ମିଳନୀରେ ଦେବଗଡ଼ ଏସ୍ପି କହିଛନ୍ତି। ତସ୍କରୀ ଯେଉଁ ଚାଲିଛି ତାକୁ ପ୍ରିଭେଣ୍ଟ କରିବା ପାଇଁ ଏହି ପରିପ୍ରେକ୍ଷୀରେ ଆମ ସ୍ପେଶାଲ ସ୍କ୍ୱାଡ୍ ଏକ କ୍ରେଡିବଲ ଇନଫର୍ମେସନ୍ ପାଇଲେ ଯେ ଆମ ରିଆମାଲ ଏରିଆରେ କିଛି ଲୋକ ସେମାନେ ଲିଓପାର୍ଡ ସ୍କିନ୍, ଚିତାବାଘ ସ୍କିନ୍ ଚମଡ଼ାକୁ ସେମାନେ ବିକିବା ପାଇଁ ରେଡ଼ି ହେଉଥିଲେ। ତେଣୁ ଏମାନେ ଅନ୍ଡିସଗାଇଜ୍ ଛଦ୍ମବେଶରେ ଯାଇ ସେ ଲୋକମାନଙ୍କୁ ଟ୍ରାପ୍ କଲେ ଏବଂ ସେମାନଙ୍କ ପାଖରୁ ଗୋଟିଏ ଲିଓପାର୍ଡ ସ୍କିନ୍ ସିଜ୍ କଲେ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ରହିଛନ୍ତି ଆମ ନ୍ୟୁଜ୍ 18 ପ୍ରତିନିଧି ସଞ୍ଜୀବ ପାଣିଗ୍ରାହୀ। ସଞ୍ଜୀବ, ଯାହା ଦେବଗଡ଼ ଏସ୍ପି କହୁଥିଲେ ଯେ ଏମାନଙ୍କର କାହା ସହିତ ସମ୍ପୃକ୍ତି ରହିଛି, କେଉଁ ଜଙ୍ଗଲରେ ବାଘକୁ ଶିକାର କରାଯାଇଥିଲା, ସେ ନେଇକି ବର୍ତ୍ତମାନ ଖୋଳତାଡ଼ କରୁଛି ପୋଲିସ। କିଛି ସୁରାଗ ପାଇଲାଣି ପୋଲିସ? ସଞ୍ଜୀବ, ଆପଣ ଶୁଣିପାରୁଛନ୍ତି? ବୋଧେ ସଞ୍ଜୀବଙ୍କ ସହିତ ଯୋଗାଯୋଗ ହୋଇପାରୁନି, ପୁନର୍ବାର ଚେଷ୍ଟା କରୁଛୁ ସଞ୍ଜୀବଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତେବେ ବାଘଛାଲ ବିକ୍ରି ପାଇଁ ଡିଲ୍ ବେଳେ ପୋଲିସ ମାଡ଼ି ବସିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୀବ ପାଣିଗ୍ରାହୀ। ସଞ୍ଜୀବ, ଯାହା ଦେବଗଡ଼ ଏସ୍ପି କହୁଥିଲେ ଯେ ବାଘଛାଲର ର୍ୟାକେଟ୍ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ସେ ସମ୍ପର୍କରେ ପୋଲିସ କିଛି ସୁରାଗ ପାଇଲାଣି? ଦେଖନ୍ତୁ ତପନ, ଆଜି ଯଦି କହିବା ଦେବଗଡ଼ ବନଖଣ୍ଡ ରିଆମାଳ ଥାନା ଅଞ୍ଚଳରୁ ଗୋଟେ କଲରାପତ୍ରିଆ ବାଘ ଛାଲ ଜବତ କରାଯାଇଛି ଏବଂ ଏହି ଅଭିଯୋଗରେ ତିନି ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। ଯେତେବେଳେ ରିଆମାଳ ଥାନା ତାରଙ୍ଗ ଟୋଇଲାମଲ ବ୍ରିଜ ନିକଟରେ ଗୋଟେ ବାଘ ଛାଲ ବିକ୍ରି ପାଇଁ 5 ଲକ୍ଷ ଟଙ୍କାରେ ଡିଲ୍ ହେଉଥିବା ପୋଲିସ ଖବର ପାଇଥିଲା, ସେତେବେଳେ ଦେବଗଡ଼ ଏସ୍ପି ରାଜକିଶୋର ପାଇଗ୍ରାହୀ ରହିଛନ୍ତି ଯେ ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଥିଲା, ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଥିଲା ଏବଂ ଏହାର ନେତୃତ୍ୱ ନେଇଥିଲେ ଦେବଗଡ଼ ଏସ୍ଡିପିଓ ପ୍ରତ୍ୟୁଷ କୁମାର ମହାପାତ୍ର ଏବଂ ସେଠାରେ ଚଢ଼ଉ କରିଥିଲେ ଏବଂ ଘଟଣାସ୍ଥଳରୁ ଗୋଟିଏ କଲରାପତ୍ରିଆ ବାଘ ଛାଲ ଜବତ କରିବା ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି ଏବଂ ଏଇ ଯୋଉ ଗିରଫ ଅଭିଯୁକ୍ତମାନଙ୍କୁ ଦେବଗଡ଼ ଥାନାରେ ରଖି ପଚରା ଉଚରା କରୁଛନ୍ତି। ଦେବଗଡ଼ ଏସ୍ପି ନିଜେ ଏହାର ନେତୃତ୍ୱ ନେଇଛନ୍ତି ଏବଂ ପଚରା ଉଚରା କରୁଛନ୍ତି। ବିଶେଷ କରି ଯଦି ଦେଖିବା ଯେ ବାଘଟିକୁ କୋଉ ଜଙ୍ଗଲରେ ମରାଯାଇଥିଲା ଏବଂ ଏହି ଅଭିଯୋଗରେ ଆଉ କୋଉମାନେ ସାମିଲ ଅଛନ୍ତି କି ନାହିଁ ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ସୂଚନା ମିଳିପାରିନାହିଁ ଯେ ବାଘଟିକୁ କୋଉ ଜଙ୍ଗଲରେ ହତ୍ୟା କରାଯାଇଥିଲା ଏବଂ କେତେ ଦିନ ପୂର୍ବରୁ ହତ୍ୟା କରାଯାଇଥିଲା, ଏ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ ପୋଲିସ ଏବେ ତଦନ୍ତ ଜାରି ରଖିଛି, ସେ ବିଶେଷ କରି ଦେଖୁଛି ଯେ ବାଘଟିକୁ କୋଉ ଜଙ୍ଗଲରୁ ମରାଯାଇଥିଲା, କାହିଁକି ନା ଗତ 2-3 ଦିନ ହେଲା ଯେ ଦେବଗଡ଼ ଏବଂ ଅନୁଗୁଳ। ସଞ୍ଜୀବ, ଆପଣଙ୍କର ସମସ୍ତ ସୂଚନା ପାଇଁ।